ବାଜୁଛି ଢୋଲ କାହାଳୀ ଶଙ୍ଖ, ମାଙ୍କ ଆରାଧନାରେ ମଗ୍ନ ସମସ୍ତେ। କେହି ଦଣ୍ଡୁଆ ପଡୁଛି ତ ଆଉ କେହି ମାଙ୍କୁ ଧୂପ ଦୀପ ପ୍ରଦାନ କରୁଛନ୍ତି। ଲୋକ ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ ଚାଲିଛି ଉଦ୍ୟମ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ବିରିଗୁଡ଼ାରେ ମାଘ ସମ୍ପନ୍ନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ବାଜା ମୁହୁରୀ ସହ ଗ୍ରାମଦେବୀଙ୍କୁ ପୂଜାର୍ଚ୍ଚନା କରାଯାଏ। ପୂଜା ସମୟରେ ମାଙ୍କ ଆଶିଷ ଭକ୍ତଙ୍କୁ ପ୍ରଦତ୍ତ ହୋଇଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ପ୍ରଥମେ ପୂଜାରୀଙ୍କୁ ମା ଠାକୁରାଣୀ ଲାଗିଥାନ୍ତି ବୋଲି ଲୋକ ବିଶ୍ୱାସ ରହିଛି, ଯାହାପରେ ବାଜା ମହୁରୀର ତାଳେ ତାଳେ ନାଚିଥାନ୍ତି ପୂଜାରୀ। ଗ୍ରାମରେ ଥିବା ସମସ୍ତ ଶ୍ରଦ୍ଧାଳୁଙ୍କୁ ଯାତ୍ରା ପୂଜା ମଣ୍ଡପକୁ ଧୂପ ଚାଉଳ ଧରି ନେଇଯାଆନ୍ତି। ଯାତ୍ରାଟି ଅଛି, ତାକୁ ଆମେ ବର୍ତ୍ତମାନ ପାଳନ କରୁଅଛୁ 3 ଦିନିଆ। ଆଉ ଗାଁର ସମସ୍ତେ ପିଲା ଛୁଆ ଭଲରେ କୁଶଳ ରୁହନ୍ତୁ ବୋଲି ଆମେ ଯାତ୍ରା କରୁଛୁ। ବାହାରେ ଥିବା ଲୋକ ଆସି ଯାତ୍ରାରେ ଯୋଗ ଦିଅନ୍ତି, ଆଉ ଆମେ ସମସ୍ତେ ଗାଁର ଲୋକ ସମସ୍ତେ ଯୋଗ ଦେଉ। ଆମର ସେମିତି କିଛି ମୋଟିଭ୍ ତ ନାହିଁ, ଆଧୁନିକ ଯୁଗ ହେଲା ସତ୍ତ୍ୱେ ଆମେ ମାନୁଛୁ ଆମ ଗ୍ରାମଦେବୀକୁ, ସେଇଟା ତ ଆମେ ମାନସିକ ଯଦି କିଛି କାହାର ଥାଏ ତ ପୂରଣ ହୋଇଯାଏ, ସେମିତି ଭାବରେ ଆମେ ସମସ୍ତେ ଖୁସି ଆଉ ଆନନ୍ଦ ସହିତ ଏଇଟା ପାଳନ କରୁଛୁ। ଏଭଳି ଭାବେ ଦିନରେ 2 ଥର ମାଙ୍କୁ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି। ପ୍ରତି ବର୍ଷ ମାଘ ମାସରେ ଏହି ଯାତ୍ରା କରାଯାଏ। ମାଙ୍କୁ ବିଶ୍ୱାସ କରି ଅନେକ ମାନସିକଧାରୀ ନିଜ ନିଜର ମାନସିକ କାମନା କରିଥାନ୍ତି। ଏହା ସହ ମାନସିକ ପୂରଣ ହେଲେ ମାଙ୍କ ଉଦ୍ଦେଶ୍ୟରେ ଭୋଗ ଲାଗି କରିଥାନ୍ତି। ଯାତ୍ରାର ଶେଷ ଦିନରେ ଠାକୁରାଣୀଙ୍କୁ ବିସର୍ଜନ କରାଯାଇଥାଏ। ପରମ୍ପରା ରହିଛି, ଯେହେତୁ ଆମ ଗାଁ ଗହଳିରେ ବା ସହରରେ ବି ହଉ, ଠାକୁର ଦେବାଦେବୀଙ୍କର ସେବା ତ ମନୁଷ୍ୟର କର୍ତ୍ତବ୍ୟ। ସେହି ଦୃଷ୍ଟିରୁ ପ୍ରତି 5 ବର୍ଷରେ ଆମେ ଗ୍ରାମଦେବତୀଙ୍କର ମାନେ ସହାସମ ଉତ୍ସବ ପାଳନ କରୁ। ଏଭଳି ପରମ୍ପରାକୁ ବଞ୍ଚାଇ ରଖିଥିବାରୁ ବିରିଗୁଡ଼ା କଲୋନୀ ଗ୍ରାମବାସୀଙ୍କୁ ବିଭିନ୍ନ ଦିଗରୁ ପ୍ରଶଂସା ମିଳିଛି। କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।